ଏବେବି ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ ମୃତ ଲୋକର ଖପୁରୀକୁ ବାହାର କରି ଶ୍ମଶାନରେ କରିଛି ତନ୍ତ୍ର ସାଧନା ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଆଳତୁମା ଗାଁ ନିକଟ ରାମିଆଳ ନଦୀପଠାରେ ଥିବା ଶ୍ମଶାନରେ ଯାହାକି କେହି ଅସାଧୁ ମଣିଷର ଖପୁରୀକୁ ରଖି ତନ୍ତ୍ର ସାଧନା କରିଛି ତେବେ ଆଜି ବି ଅନ୍ଧବିଶ୍ୱାସ ଓ କୁସଂସ୍କାରରେ ଜଡ଼ିତ ରହିଛି ମଣିଷ ଏପରିକି ହୀନ ମାନସିକତା ଯୋଗୁଁ ବିଜ୍ଞାନ ଯୁଗରେ ତନ୍ତ୍ର ଓ ମନ୍ତ୍ର ସାଧନା ଉପରେ ଭରସା କରୁଛନ୍ତି ତେବେ ଏଭଳି ଶ୍ମଶାନରେ ଖପୁରୀକୁ ନେଇ ପୂଜାର୍ଚ୍ଚନା କରିବା ଅଞ୍ଚଳବାସୀଙ୍କ ଉପରେ ବଡ଼ ପ୍ରଭାବ ପଡ଼ିଛି ସୂଚନାଯୋଗ୍ୟ ଯେ ଗତ ଜୁନ୍ ମାସ ପନ୍ଦର ତାରିଖ ଦିନ ଆଳତୁମା ଗାଁର ଦ୍ରୌପଦୀନାଥଙ୍କ ଦେହାନ୍ତ ହୋଇଥିଲା ତେଣୁ ତାଙ୍କ ମୃତଦେହକୁ ପରିବାର ଲୋକମାନେ ବିଧିବିଧାନ ଅନୁଯାୟୀ ରାମିଆଳ ନଦୀ କୂଳରେ ଥିବା ତାଙ୍କ ଜମିରେ ପୋତି ଦେଇଥିଲେ କିନ୍ତୁ ଏବେ କେହି ଅସାଧୁ ତାଙ୍କ ପୋତା ଯାଇଥିବା ଶରୀରକୁ ବାହାର କରି ସେଠାରେ ନୂଆ ଲୁଗା ସିନ୍ଦୁର ଧୂପ ଦୀପ ଚାଉଳ ଓ ଫୁଲ ଦେଇ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି ଯାହାକୁ ନେଇ ଆଳତୁମା ଗାଁର ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ କୁଣାର୍ କ୍ଲାଇଭ୍